ଗୋଟେ ସତୀଶ କୁମାର ଦାସ ବୋଲି ଗୋଟେ ବିରିଡ଼ି ଗାଁର ବରଡ଼ି ଗାଁର ସିଏ ତାର ପିଲାଛୁଆ ଫ୍ୟାମିଲି ନେଇକି ଯାଇଥିଲା MKCG ହସ୍ପିଟାଲ 21 ତାରିଖରେ। ସେ 27 ତାରିଖ ଫେରିଲା। ଫେରିଲା ପରେ ଦେଖିଲା ଯେ ତା ଘରେ ବର୍ଗଲାରୀ ହେଇଯାଇଛି, ପ୍ରାୟ ସୁନା 6 ଭରି ଆଉ ଟଙ୍କା 10,000, ମୋବାଇଲ 2ଟା, ଏମିତି ସବୁ ଜିନିଷ ଚୋରି ହେଇଛି, TVଟା। ତାପରେ ସେ ରିପୋର୍ଟ କଲା, ରିପୋର୍ଟ କରି ତଦନ୍ତ କଲା ଭିତରେ ଜଣାପଡ଼ିଲା ଯେ ଶୁଭଙ୍କର ପଣ୍ଡା ବୋଲି ଜଣେ ଯିଏକି ତା ଘରକୁ ଆକ୍ସେସ୍ ଥିଲା, ସିଏ ଅନ୍ୟ 2 ଜଣ ମାଧବ ଆଚାରୀ ଆଉ ରାମହରି ଆଚାରୀ ଏମାନେ ମିଶିକିରି ବର୍ଗଲାରୀ କରିଛନ୍ତି। ମାଧବ ଆଚାରୀ ଆକ୍ଚୁଆଲି ଏଇଟା ରିସିଭର ବୋଧେ, ମାଧବ ଆଚାରୀ ଆଉ ଶୁଭଙ୍କର ପଣ୍ଡା ଏମାନେ ଚୋରି କରିଥିଲେ। ସୁନତକ ନେଇକିରି ରାମହରି ଆଚାରୀ ଯିଏକି ମାଧବର ଭେଣେଇ ତାକୁ ବିକିଥିଲେ, ସିଏ ତାକୁ ପୁରା ମେଲ୍ଟ କରିକି ରଖିଥିଲା ଡିସ୍ପୋଜାଲ କରିବା ପାଇଁ। ବାକି TV ଆଉ ମୋବାଇଲ ଏଗୁଡ଼ା ସବୁ ରିକଭରି ହେଇଛି। 2ଟା ସାମସଙ୍ଗ ମୋବାଇଲ, ସୁନା ଯେତିକ 52 ଗ୍ରାମ୍ସର ମେଲ୍ଟେଡ୍ ଫର୍ମରେ ସୁନା ଗୁଡ଼ା ମିଳିଯାଇଛି। LED TVଟା ବି ମିଳିଛି। ଆଉ ଏଇଟା ସଫଳତା ଏଇଥିପାଇଁ କୁହାହେଉଛି ଯେ ଏଇଟା ଚୋରି ହେବାର 2 ଦିନ ପରେ ଚୋର ସହିତ ଜିନିଷ ସବୁ ଡିଟେକ୍ସନ ହେଇଗଲା, ରିକଭରି ବି ହେଇଗଲା। ଜବତ ହେଇଛି ପୁରା 52 ଗ୍ରାମ୍ର ମେଲ୍ଟେଡ୍ ସୁନା, ଯେଉଁଟାକି ତା'ର ଚୋରି ହେଇଥିଲା ଗୋଟେ ସୁନା ଜିଗିନ୍ ନାନୁ, 2ଟା କାନ ଯେଉଁ ହାତ ରିଙ୍ଗ ଆଉ 2ଟା କାନଫୁଲ 3ଟା, ତାପରେ ମଙ୍ଗଳସୂତ୍ର 2ଟା, ଆଉ ଗୋଟେ ବିରି ହାର, ଗୋଟେ ଆଉ ଗୋଟେ ଗୋଲ୍ଡ ଚେନ୍, ଏତିକି ସୁନାରେ ଯାଇଥିଲା। ଟଙ୍କା 10,000 ଚୋରି ହେଇଥିଲା। ଅଭିଯୁକ୍ତଙ୍କ ପାଖରୁ 52 ଗ୍ରାମ୍ର ସୁନା ମିଳିଛି। ତାଙ୍କର ଚୋରି ହେଇଥିଲା ଅଲ୍ ଟୋଟାଲ 59 ଗ୍ରାମ୍ସ, ରିକଭରି ହେଇଛି 52 ଗ୍ରାମ୍ସ। ଆଉ ସ୍କୁଟିଟା ପ୍ଲସ୍ ଗୋଟେ LED TV, 2ଟା ମୋବାଇଲ ଫୋନ୍, ଆଉ କେହି ନାହାନ୍ତି। ନାହିଁ ଆଜି କୋର୍ଟ ଫରୱାର୍ଡ କରାଯିବ। ଏମାଉଣ୍ଟ ମିଳିଛି କ୍ୟାସ୍ 10,170, 52 ଗ୍ରାମ୍ସ ଗୋଲ୍ଡ।